ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଭୋଜି ଯେଉଁଠି କରାହେବ ସେଠି ପହଞ୍ଚିଗଲୁ। ଏଇଟା ସମୁଦ୍ର ଆପଣ ଦେଖିପାରୁଥିବେ, ଝାଉଁବଣ ସମୁଦ୍ର। ଟିକେ ଜୁମ୍ କରି ଦେଖେଇବି, ଦେଖନ୍ତୁ ଏଇଟା ସମୁଦ୍ର କୂଳ ଝାଉଁବଣ। ଏଇ ସାଙ୍ଗମାନେ ସବୁ ଆସିଗଲେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରା ଭୋଜି ଯେଉଁଠି ହେବ, ଜାଗା ସିଲେକ୍ସନ୍ ହେଇଗଲା। ପୁରା କବି ବାବୁ ଆମର ପୁରା ରେଡ଼ି, ଆଲୋକ ସାର୍ ବି ରେଡ଼ି ଅଛନ୍ତି, ଆମ ଡ୍ରାଇଭର ଶିବନ ବାବୁ ସିଏ ବି ରେଡ଼ି। ଏବେ ବର୍ତ୍ତମାନ ଭୋଜିର ସମାଗମ ଆରମ୍ଭ ହେଇଗଲା, ବାକି ସବୁ ଜିନିଷ ରେଡ଼ି ଅଛି। ଏବେ ଚାଲୁ, ଆସ, ଆଉ ଡେରି କରନି, ଷ୍ଟାର୍ଟ କରିଦେବା। ଏଇଟା ସମୁଦ୍ର ଭିଉଟା ପୁରା ଡାଇରେକ୍ଟ ଭିଉଟା ଏଇଠି ଅଛି ହେଲା, ଏଇଠିକି ସମୁଦ୍ର ପୁରା ଏଇଠି ପାଖାପାଖି ପୁରା। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲା, ମାଛ ଛଣା ଚାଲିଛି। ଆଉ କବି ଭାଇ ଆମର ପୁରା କବି, ପୁରା ମାଡ଼ିକି ବସିକି ଚଲା ରେଡ଼ି କରିକି ରେଡ଼ି। ଆଉ ମ୍ୟାରିନେଟ୍ ହେଇଯାଇଛି, ମ୍ୟାରିନେଟ୍ କରିକି ଆମେ ରଖିଛୁ। ତାପରେ ମାଛ ଛଣା ହେଲା ପରେ ଏଇଟା ଛଣା ହେବ।